ବାଙ୍ଗଲୋରରେ ଫଳ ଦାମ କେତେ ସେଇଟା ତ ମୁଁ ଆପଣମାନଙ୍କୁ କହିନାହିଁ। ଆଜି ମୁଁ ନିହାତି ଜଣେଇବି। ଏଇଠି ଦେଖନ୍ତୁ ଡ୍ରାଗନ ଫ୍ରୁଟ୍, ଏଇଟା ଏତେ ସୁନ୍ଦର ଦେଖାଯାଏ, ମୋତେ ବହୁତ ହି ବଢ଼ିଆ ଦେଖାଯାଏ। ପିଙ୍କ କଲର, କେତେ ସୁନ୍ଦର କହିଲେ। ୟାର ଦାମ ହେଲା 89 ରୁପିଜ୍ ଗୋଟା। ତାପରେ ମୁଁ ଦେଖିଲି ଏଇଠି ଲେମ୍ବୁ, ଏଇଟା 589 ରୁପିଜ୍ ପର କେଜି। ମାନେ ଏଇଟା ହେଲା କାଗଜି ଲେମ୍ବୁ, ଗାଁରେ ଯାହାକୁ ଯେତେ। ତାପରେ ମୁଁ ଦେଖିଲି କି ଏଇଟା ଗୋଟେ ପ୍ଲମ୍, ଏଇଟା ବହୁତ ମିଠା ଲାଗେ ଖାଇବାକୁ, ମୋତେ ବହୁତ ଭଲ ଲାଗେ। ଏଇଟା ହେଲା 399 ରୁପିଜ୍। ତାପରେ ମୁଁ ଦେଖିଲି କିୱି, ଏଇଟା ସିନା ବାହାରେ ଏମିତି ଦେଖାଯାଉଛି, ତା ଭିତରେ ଗ୍ରୀନ୍ କଲରର ହେଇକି କେତେ ମିଠା ଲାଗେ, ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ଏଇଥିରୁ ଦୁଇଟା ଧରିକି ଆସିଲି। ତାପରେ ଦେଖିଲି ମୁଁ ଅଭୋକାଡୋ ମୋତେ ଏତେ ପସନ୍ଦ ନୁହଁ, ବଟ୍ ଠିକ୍ ଅଛି, ବଟ୍ ମୋତେ ଏତେ ବି ପସନ୍ଦ ନୁହଁ। ୟାର ଦାମ ଥିଲା 699। ତାପରେ ଦେଖିଲି ଗ୍ରୀନ୍ ଆପେଲଟା ଟିକେ ଖଟା ଲାଗେ ଖାଇବାକୁ, ଏତେ ବି ଭଲ ଲାଗେନି। ୟା ଦାମ ଥିଲା 499 ରୁପିଜ୍। ତାପରେ ମୁଁ ଦେଖିଲି କି ପଣସ କଟା ହେଇକି ଗୋଟେ ବକ୍ସ ଭିତରେ ଅଛି, ତାର ଦାମ ଥିଲା 99 ରୁପିଜ୍। ତାପରେ ଏଇଟା ଗୋଟେ ଦେଖିଲି ପନିର ଫ୍ରୁଟ୍, ଏଇଟା ମୁଁ ଜାଣିନି କ'ଣ। ଯେଉଁମାନେ ଏ ବିଷୟରେ ଜାଣିଥିବେ କମେଣ୍ଟରେ ନିହାତି ଜଣେଇବେ। ଆଉ ବାଙ୍ଗଲୋରରେ ଆଉ ଗୋଟେ ଜିନିଷ ମୁଁ ନୂଆ କରି ଦେଖିଲି କି ଇଡେବଲ୍, ମାନେ ଯେଉଁଗୁଡ଼ା ଫ୍ଲାୱାର ଅଛି ନା, ତାକୁ ସବୁ ଖାଆନ୍ତି। ଏଇ ଦେଖନ୍ତୁ କେତେ ପ୍ରକାର ଫ୍ଲାୱାର ମିକ୍ସ ଏଇଠି ବିକ୍ରି ହେଉଛି, ଯେଉଁଗୁଟାକି ଖାଆନ୍ତି। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ।